ଏଠି ମଶା ମାରିବା ପାପ, କୌଣସି ଜୀବର ହତ୍ୟାକୁ ପାପ ବୋଲି ମାନନ୍ତି। ମଶାଙ୍କର ବି ଜୀବନ ଅଛି, ତେଣୁ ତାଙ୍କୁ ମାରିବା ଠିକ ନୁହେଁ। ଉପର ଲେଖାଥିବା କିଛି ଲାଇନ୍ ଶୁଣି ଆପଣ ଆଶ୍ଚର୍ଯ୍ୟ ହୋଇଯିବେଣି, କିନ୍ତୁ ଘଟଣାଟି ସମ୍ପୂର୍ଣ୍ଣ ସତ। କିଛି ସପ୍ତାହ ହେଲା ଦେଶର ବିଭିନ୍ନ ରାଜ୍ୟରେ ଡେଙ୍ଗୁ ବ୍ୟାପୁଥିବା ବେଳେ ପ୍ରତ୍ୟେକ ଶହ ଶହ ଲୋକ ଏହାଦ୍ୱାରା ଆକ୍ରାନ୍ତ ହେଉଛନ୍ତି। ଅନିୟମିତତା ମୌସୁମୀ ଯୋଗୁଁ ବହୁ ସଂଖ୍ୟାରେ ମଶା ବଂଶ ବିସ୍ତାର କରିଛନ୍ତି, ଯାହାଦ୍ୱାରା ଲୋକେ ଅଧିକ ଆକ୍ରାନ୍ତ ହୋଇଛନ୍ତି। ତେବେ ମଶାଙ୍କ ଉପଦ୍ରବ ଯେଉଁ ମାତ୍ରାରେ ବଢ଼ୁଛି, ମଶା ମାରିବାକୁ ଲୋକେ ବିଭିନ୍ନ ପ୍ରକାର ଉପାୟ ଆପଣାଉଛନ୍ତି। କିନ୍ତୁ ବିଶ୍ୱରେ ଏଭଳି ଏକ ଦେଶ ଅଛି ଯେଉଁଠି ମଶା ମାରିବା ପାପ। କେବଳ ସେତିକି ନୁହେଁ, ଯଦି ସରକାରୀ କର୍ମୀ ମଶାମରା ଔଷଧ ପକାଇବାକୁ ଆସନ୍ତି, ତେବେ ଲୋକେ ସେମାନଙ୍କୁ ଘୋଡ଼େଇ ଦିଅନ୍ତି। ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଛି ନା? ଆଜ୍ଞା, ମୁଁ କହିଥିଲି ନା, ଘଟଣାଟି ସମ୍ପୂର୍ଣ୍ଣ ସତ। ଏଭଳି ଘଟଣା ଦେଖିବାକୁ ମିଳିଛି ଭୁଟାନରେ। ସରକାରୀ କର୍ମଚାରୀ ମଶା ଔଷଧ ପକାଇବାକୁ ଗଲେ ଲୋକେ ହଙ୍ଗାମା କରୁଛନ୍ତି। ଲୋକଙ୍କ କହିବା ଅନୁଯାୟୀ ମଶାର ମଧ୍ୟ ଜୀବନ ଅଛି, ତେଣୁ ତାକୁ ମାରିବା ଉଚିତ ନୁହେଁ। ଆହୁରି ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ, କିଛିଦିନ ତଳେ ଏଠାରେ ମ୍ୟାଲେରିଆ ବ୍ୟାପିଥିଲା, ତଥାପି ଲୋକେ ମଶା ମାରିବାକୁ ଦେଲେ ନାହିଁ। ବୌଦ୍ଧ ଧର୍ମାବଲମ୍ବୀ ଦେଶ ଭୁଟାନରେ କୌଣସି ଜୀବର ହତ୍ୟାକୁ ପାପ ବୋଲି ବିଶ୍ୱାସ କରାଯାଏ। ସେଥିପାଇଁ ସ୍ଥାନୀୟ ସରକାର ମ୍ୟାଲେରିଆରୁ ରକ୍ଷା ପାଇବା ପାଇଁ ମଶାମରା ଔଷଧ ପ୍ରୟୋଗ କରିବାରେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତଥାପି ଲୋକ କିନ୍ତୁ କୁହନ୍ତି ଏଠାରେ ମଶା ମାରିବା ବଡ଼ ପାପ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।